ବାଲେଶ୍ୱର ସଦର ଥାନା ସାହାନା ନିକଟରେ ଗତକାଲି ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଗୋ ଚାଲାନା କରୁଥିବାରୁ ହତ୍ୟା କରିଦେଇଛନ୍ତି। क्या हुआ आपके पापा को? मेरा पापा को मार दिया, कौन? बदमाश। ନିଜକୁ ଓ ରକ୍ଷକ କହୁଥିବା ଗୋ ସେବୀମାନେ କ'ଣ ଗୋଟିଏ ନିରୀହ ଜୀବନ ନେଲା ପରେ କ'ଣ ତୁମକୁ ଶାନ୍ତି ମିଳିଗଲା? ଗୋମାତା କହି ଏହିଭଳି ହିଂସା କରିବା କ'ଣ ଠିକ୍? ଗୋ ଭକ୍ତ ସହ ଗୋ ରକ୍ଷା ହୁଏ ମନେ ନାହିଁ, କିନ୍ତୁ ହତ୍ୟା କରି ହୁଏ ନାହିଁ। ଆଇନ ବ୍ୟବସ୍ଥା ପାଇଁ ଡବଲ ଇଞ୍ଜିନ କାନୁନ ରହିଛି। କ'ଣ ପାଇଲା ସେ ଭାଇକୁ ହତ୍ୟା କରି ଯାହାର ପରିବାରର ପୁଅ, ଭାଇ, ସ୍ୱାମୀକୁ ଛଡ଼େଇ ନେଲା? ଏବେ ଯାଇ ଯାହା ଜଣାପଡ଼ୁଛି 3 ଜଣଙ୍କୁ ଗିରଫ ହୋଇଛନ୍ତି। ଗୋମାତାଙ୍କୁ ରକ୍ଷା କରୁଛ, ହେଲେ ଆଉ କାହା ମା ଆଖିର ଲୁହ କ'ଣ ପାଇଁ ଦେଉଛ? ଏମାନେ ଏତେ ଅନ୍ଧ ହୋଇଯାଇଛନ୍ତି ଯେ ଜୟ ଶ୍ରୀରାମ କହି ନରହତ୍ୟା କରୁଛନ୍ତି। ତୁମେ ଯେଉଁଟା କରୁଛ କ'ଣ ଠିକ୍ କରୁଛ? କ'ଣ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ତୁମେ ମୋ ନାମ ଧରି ନରହତ୍ୟା କରିଚାଲ? ଏ ହେଉଛି ଓଡ଼ିଶା। ସବୁ ଧର୍ମର ସ୍ୱାଧୀନ ଭାବରେ ରହିବାର ଅଧିକାର ଅଛି। ଯେଉଁମାନେ ନିଜକୁ ଗୋ ରକ୍ଷକ କହୁଛନ୍ତି, ପ୍ରକୃତରେ ଗୋମାତାଙ୍କୁ ଭଲ ପାଉଛ? ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ୱାର୍ଲଡରେ 2ୟ ସ୍ଥାନରେ ଗୋ ଚାଲାନା ଅଛି ଇଣ୍ଡିଆ। ଆମମାନଙ୍କର ଯାଇ ନରେନ୍ଦ୍ର ମୋଦି ହଲଲ ସାର୍ଟିଫିକେଟ୍ ଆଣିଲେ, ଲିଗାଲା ହେବ ଗୋ ଚାଲାନା। ଆପଣଙ୍କୁ ଏତିକି କହୁଛୁ, ଆପଣମାନେ ଗୋମାତାଙ୍କୁ ରକ୍ଷା କର, ହେଲେ ଆଉ କାହା ମା ପାଖରୁ ତା ପୁଅକୁ ଛଡ଼େଇ ନିଅ ନାହିଁ। ଭଗବାନ ଶ୍ରୀରାମଚନ୍ଦ୍ର ନାମକୁ ନେଇ ସେମିତି କିଛି ଭୁଲ କାମ କର ନାହିଁ। ଭଗବାନ କେବେ ଚାହିଁନାହାନ୍ତି ଏମିତି ଭାବରେ ହେବା ଏଥର ନାହିଁ ମୋ ନାମ ନେଇ ତୁମେମାନେ ନରହତ୍ୟା କର ବୋଲି। ଆପଣମାନେ ଜୟ ଶ୍ରୀରାମ କହି ଭାରତରେ ହିଂସା ବଢ଼ିବାରେ ଲାଗିଛି। ଆପଣମାନଙ୍କ ପାଇଁ ଗୋଟିଏ ଧର୍ମର ଲୋକ ଆଉ ଏକ ଧର୍ମର ଲୋକ ସହ ଲଢ଼େଇ କରିବାରେ ଲାଗି ରହିଛନ୍ତି। ହିନ୍ଦୁ ହିନ୍ଦୁ କହି ସାରା ଦେଶରେ ହିଂସା ବଢ଼ିବାରେ ଲାଗିଛି। ଆପଣମାନେ କ'ଣ କରୁଛନ୍ତି? ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ସେଇଟା ଓଡ଼ିଶାବାସୀ କହିବେ। ଓଡ଼ିଶାବାସୀ ଆପଣମାନଙ୍କର ନିଜ ନିଜର ମତାମତ ଜଣାନ୍ତୁ। ଏମାନେ ଯାହା କରୁଛନ୍ତି କ'ଣ ଠିକ୍ ଅଛନ୍ତି? ଧର୍ମ ନାଁରେ ଲଢ଼େଇ କରିବାରେ ଲାଗିଛନ୍ତି।